ଆଜିର ପ୍ରଥମ ପ୍ରଶ୍ନଟି ହେଉଛି ଗୋଲମରିଚ ସହିତ ସ୍ୱଳ୍ପ ଘିଅ ଖାଇଲେ ମଣିଷକୁ କେଉଁ ସମସ୍ୟାରୁ ମୁକ୍ତି ମିଳିଥାଏ? ଅପସନ୍ ଏ ହଜମ ଶକ୍ତି ବଢ଼ିଥାଏ। ଅପସନ୍ ବି ମସ୍ତିଷ୍କ ସୁସ୍ଥ ରହେ। ଅପସନ୍ ସି ପେଟ ଘା ସମସ୍ୟା। ଅପସନ୍ ଡି କ୍ୟାଲସିୟମ ଅଭାବ ଦୂର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହଜମ ଶକ୍ତି ବଢ଼ିଥାଏ। ଦ୍ୱିତୀୟ ପ୍ରଶ୍ନଟି ହେଉଛି ମଣିଷ ମରିଗଲା ପରେ ତା'ର ଓଜନ କେତେ କମିଯାଇଥାଏ? ଅପସନ୍ ଏ 10 କେଜି। ଅପସନ୍ ବି 21 ଗ୍ରାମ। ଅପସନ୍ ସି 5 କେଜି। ଅପସନ୍ ଡି 7 କେଜି। ସଠିକ୍ ଉତ୍ତରଟି ହେଲା ଅପସନ୍ ବି 21 ଗ୍ରାମ। ତୃତୀୟ ପ୍ରଶ୍ନଟି ହେଉଛି କେଉଁ ଫଳକୁ ଖାଇଲେ ମଣିଷର ରକ୍ତହୀନତା ଦୂର ହୋଇଥାଏ? ଅପସନ୍ ଏ ଖଜୁରୀ। ଅପସନ୍ ବି କିୱି। ଅପସନ୍ ସି ବେଦନା। ଅପସନ୍ ଡି କମଳା ଲେମ୍ବୁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବେଦନା। ଚତୁର୍ଥ ପ୍ରଶ୍ନଟି ହେଉଛି ଦହି ସହିତ କ'ଣ ମିଶାଇ ମୁହଁରେ ଲଗାଇଲେ ମୁହଁର ଉଜ୍ଜ୍ୱଳତା ବଢ଼ିଥାଏ? ଅପସନ୍ ଏ ହଳଦୀ। ଅପସନ୍ ବି ଚିନି। ଅପସନ୍ ସି ମହୁ। ଅପସନ୍ ଡି ବେସନ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବେସନ। ପଞ୍ଚମ ପ୍ରଶ୍ନଟି ହେଉଛି ପ୍ରତିଦିନ କ୍ଷୀର ସହିତ କ'ଣ ମିଶାଇ ଖାଇଲେ ଆଣ୍ଠୁଗଣ୍ଠି ଓ ଅଣ୍ଟାବିନ୍ଧା ସମସ୍ୟା ସବୁଦିନ ପାଇଁ ଦୂର ହୋଇଥାଏ? ଅପସନ୍ ଏ ଭଜା ସୋଲା। ଅପସନ୍ ବି ଶିଲାଜିତ୍। ଅପସନ୍ ସି ସୋୟାବିନ୍। ଅପସନ୍ ଡି ସିଝା ମକା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭଜା ସୋଲା। ଷଷ୍ଠ ପ୍ରଶ୍ନଟି ହେଉଛି ଜିରା ସହିତ କ'ଣ ମିଶାଇ ଖାଇଲେ ହଜମ ଶକ୍ତି 2 ଗୁଣ ବଢ଼ିଥାଏ? ଅପସନ୍ ଏ ମେଥି। ଅପସନ୍ ବି ମିଶ୍ରି। ଅପସନ୍ ସି ଗୋଲମରିଚ। ଅପସନ୍ ଡି ଲବଙ୍ଗ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମିଶ୍ରି। ସପ୍ତମ ପ୍ରଶ୍ନଟି ହେଉଛି ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗାଜର ଚାଷ କରାଯାଏ? ଅପସନ୍ ଏ ପଞ୍ଜାବ। ଅପସନ୍ ବି ଓଡ଼ିଶା। ଅପସନ୍ ସି ହରିୟାଣା। ଅପସନ୍ ଡି ପଶ୍ଚିମବଙ୍ଗ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହରିୟାଣା। ଅଷ୍ଟମ ପ୍ରଶ୍ନଟି ହେଉଛି ଦହିରେ କ'ଣ ମିଶାଇ ପିଇବା ଦ୍ୱାରା ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ? ଅପସନ୍ ଏ ଛେନା। ଅପସନ୍ ବି ଚିନି। ଅପସନ୍ ସି ଧନିଆ ପତ୍ର। ଅପସନ୍ ଡି ଲୁଣ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଲୁଣ। ନବମ ପ୍ରଶ୍ନଟି ହେଉଛି କେଉଁ ମାଂସ ଖାଇବା ଦ୍ୱାରା ରକ୍ତ ସୃଷ୍ଟି ହେବା ସହିତ ହାଡ଼ଗୁଡ଼ିକ ମଜବୁତ ରହେ? ଅପସନ୍ ଏ କୋଚିଆ। ଅପସନ୍ ବି କୁକୁଡ଼ା। ଅପସନ୍ ସି ଛେଳି। ଅପସନ୍ ଡି ବତକ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୋଚିଆ। ଦଶମ ପ୍ରଶ୍ନଟି ହେଉଛି ପ୍ରତିଦିନ ଗୁଡ଼ ଖାଇଲେ ଶରୀରରେ କ'ଣ ବଢ଼ିବା ଆରମ୍ଭ ହୋଇଥାଏ? ଅପସନ୍ ଏ କ୍ୟାଲସିୟମ। ଅପସନ୍ ବି ପୋଟାସିୟମ। ଅପସନ୍ ସି ରକ୍ତ ବଢ଼ିଥାଏ। ଅପସନ୍ ଡି ରୋଗ ପ୍ରତିରୋଧକ ଶକ୍ତି ବଢ଼ି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରକ୍ତ ବଢ଼ିଥାଏ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।